ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଗତକାଲି ଭୋଟ ଗଣନା ହେବା ପୂର୍ବରୁ ପୂର୍ବତନ କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ଆକ୍ରମଣ କରାଯାଇଛି। ବ୍ରହ୍ମପୁର ଲାଞ୍ଚିପଲ୍ଲୀ ନିକଟରେ ଅକ୍ସଫୋର୍ଡ ସ୍କୁଲ ନିକଟରେ କଂଗ୍ରେସ ଆସ୍କା ବିଧାନସଭା ପ୍ରାର୍ଥୀ ମନୋଜ କୁମାର ଓ ସହଯୋଗୀ ଯାଉଥିବା ବେଳେ ହଠାତ୍ ଚାରିଜଣ ଯୁବକ ମୋଟରସାଇକେଲ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ମନୋଜ ଓ ତାଙ୍କ ସହଯୋଗୀ ଅତି ନିକଟରୁ ଗୁଳି ଚଳାଇଥିବା ଦୁର୍ବୃତ୍ତ ମନୋଜଙ୍କ ଉପରେ ଗୁଳି ଚଳାଇବା ସହ ଘଟଣାରୁ ଫେରାର ହୋଇଯାଇଛନ୍ତି ଚାରି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମନୋଜ ଓ ତାଙ୍କ ସହଯୋଗୀ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମନୋଜଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦୁର୍ବୃତ୍ତ ଯାଉଥିବା ବେଳେ ଦୁର୍ବୃତ୍ତ ଗାଡ଼ି ଧକ୍କାରେ ଜଣେ ନାବାଳକ ଆହତ ହୋଇଥିବାର ସୂଚନା ମିଳିଛି।